ସମସ୍ତେ ଯାହା ପାଇଲେ ମୁଁ ବି ତାହା ପାଇଲି। ବଡ଼ ଖୁସି, ଆନନ୍ଦ ଦିନ, ଖୁସି ଲାଗିଲା। ମୁଁ ତ ସମସ୍ତଙ୍କର ଆଗରୁ ଆସିଛି। ହଁ, କହିଲି କେତେ କଥା। ଏବେ ଆଉ ମୋର ମନେ ଅଛି ସେ କଥା, କିନ୍ତୁ ହଁ, ଭଗବାନଙ୍କର ଆଶୀର୍ବାଦରୁ ବହୁତ ଗର୍ବ ଆନନ୍ଦ ହେଲି। ମୋ ଗୋଟେ ମୂର୍ଖ ଝିଅ ଆସିକିରି ଏତେ ବଡ଼ ପଦ ପାଇଲି, ମୋତେ ଖୁସି ଲାଗିଲା ଆଉ।